ଦେଖନ୍ତୁ ବର୍ତ୍ତମାନ ବହୁତ ଦିନ ହେଲା ଗଞ୍ଜାମରେ ଆପଣଙ୍କର ସାଂଗଠନିକ ପରିସ୍ଥିତି ଭଲ ଅଛି ନ ଅଛି ସେଇଟା ଭଲ ଭାବେ ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ମୟୂରଭଞ୍ଜରେ ଆମ ଗୋଟେ ବି ML ନାହିଁ ବହୁତ ଦିନ ହେଲା। ଗଞ୍ଜାମରେ ଆମ ରମେଶ ଜେନା ଛଡ଼ା ଆଉ କେହି ଆସୁନାହାନ୍ତି। ଏ ପରିପ୍ରେକ୍ଷୀରେ ସଂଗଠନକୁ ସରଳୀକରଣ କରିବା ପାଇଁ ଗଞ୍ଜାମକୁ ଏବଂ ମୟୂରଭଞ୍ଜକୁ ଦୁଇଟା ଯେହେତୁ ଏମ୍ପି ସେଗମେଣ୍ଟ ରହିଛି ତାକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରିବା ପାଇଁ ବୋଲିକରି ନିଷ୍ପତ୍ତି ନେଇଛନ୍ତି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସିଏ ଶରତ ପଟ୍ଟନାୟକ ଲେଖିକି ଦେଇଥିଲେ, ଚେଲା କୁମାର ରେକମେଣ୍ଡ କରିଥିଲେ ଏବଂ ଚେଲା କୁମାର ରେକମେଣ୍ଡ କଲା ପରେ AICCର ସଭାପତି ତାକୁ ନୋଟିଫିକେସନ୍ ବାହାର କରିଛନ୍ତି। ଆମେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ସୁଦୃଢ଼ ହେବ, କଂଗ୍ରେସର ଭଲ ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯେ ଖଡ଼କେ ସାହେବ ଯେଉଁ ଅର୍ଡ଼ର କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ହଁ, ଜିଲ୍ଲା ସଭାପତି ଆମର ନୂଆ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ନେବେ। ରମେଶ ଜେନା ଯାହା ଚାହିଁବ ଗଞ୍ଜାମ ଜିଲ୍ଲାରେ ତାହା ହେବ, କିଛି ଅସୁବିଧା ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଶରତ ପଟ୍ଟନାୟକ ଯେଉଁ ଲେଖିକି ଦେଇଥିଲେ ଯେ ଦୁଇଟି ସଭାପତି କରିବା ପାଇଁ ତାକୁ ଅନୁମୋଦନ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ କଂଗ୍ରେସକୁ ଉତ୍ସାହିତ କରିବ, ଯୁବ ସମାଜକୁ ଉତ୍ସାହିତ କରିବ, ବେକାରୀ ଚାଷୀ ମୂଲିଆଙ୍କୁ ଉତ୍ସାହିତ କରିବ। କାରଣ ଯେଉଁ ପଏଣ୍ଟରେ ସେମାନେ ଯେଉଁ ଆମର ଯେଉଁ ଦିଆହେଇଛି ପାଞ୍ଚଟି ରାଜ୍ୟରେ ଯେ ଯୁବକମାନଙ୍କ ନିଯୁକ୍ତି, ଚାଷୀମାନଙ୍କୁ ଆମେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ ଯେଉଁ ଗହମଠୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ଦେଇଛନ୍ତି ଏବଂ ଚାଷୀମାନଙ୍କୁ ଯେଉଁ ଋଣ ଛାଡ଼ କଥା ପଡ଼ିଛି, ଚାଷୀମାନଙ୍କ ପାଇଁ ଯେଉଁ ଆମର ଇଲେକ୍ଟ୍ରି ବିଦ୍ୟୁତ୍ ଛାଡ଼ କଥା ପଡ଼ିଛି, ଯେଉଁ ମ୍ୟାନିଫେଷ୍ଟୋ ଦିଆହେଇଥିଲା ତା କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ, ଏଠି ଥିଲେ ମାତ୍ର ସନ୍ଦେହ ନାହିଁ। ଏବଂ ନିଶ୍ଚିତ ଭାବରେ ପାଞ୍ଚଟି ରାଜ୍ୟରେ କଂଗ୍ରେସ ବିଜୟ ହେବ। ଧୋ ତାଙ୍କ ସରିଗଲେ ନା, ତାଙ୍କର ଔତ୍ସୁକ୍ୟ ଆଉ ତାଙ୍କ ତ ଗଲା ଆଉ ଆଉ ନାହିଁ, BJP ଆଉ ନାହିଁ, ସେ ହାୱା ନାହିଁ। ସେ ଗୋଟେ ହାୱା ଥିଲା, ମିଛ କଥା ଲୋକ ମିଛକୁ ବିଶ୍ୱାସ କରୁଥିଲେ, ଲୋକ ବର୍ତ୍ତମାନ ଶିକ୍ଷିତ ଲୋକ ବୁଝି ସାରିଲେଣି ମିଛକୁ ଆଉ ବିଶ୍ୱାସ ନାହିଁ। ବିଜୁ ଜନତା ଦଳ ଏଇ BJP ଦଳ ବର୍ତ୍ତମାନ ସାରା ଭାରତ ଦେଶରେ ଆଜି ପ୍ରମାଣିତ ହେଇଛି ଯେ ଏହା ମିଛୁଆ ଦଳ। ଓଡ଼ିଶାରେ କିଛି ନାହିଁ ଢୋ, BJP ଓଡ଼ିଶାରେ କିଛି ନାହିଁ। ହଁ, 22ଟା ପାଇଥିଲେ, ଏବେ କେତେଟା ପାଇବେ ଆପଣମାନେ ଦେଖନ୍ତୁ। ବିରୋଧୀ ଦଳ ଆଉ ତାଙ୍କେ ତ ହେବାର ନାହିଁ, ଗୋଟେ ବାଇଚାନ୍ସ କେମିତି ବିରୋଧୀ ଦଳ ହେଇଥିଲେ, ଏବେ ଆଉ କ'ଣ ହେବେ ଢୋ। ଆମେ ବା ସରକାର କରିବୁ, କଂଗ୍ରେସ BJDର ଲଢ଼େଇ ହେବ, କଂଗ୍ରେସ ସରକାର କରିବ। 120+ ଗଲାଥରେ ବି ଡବଲ ଇଞ୍ଜିନ୍ କଥା 120+ କହିଥିଲେ, ତାଙ୍କେ ଯେଉଁ କହିଥିଲେ ଡବଲ ଇଞ୍ଜିନ୍ 120+, ହଁ 20+ ମୁଁ କ'ଣ କହିଥିଲି ଆପଣ ଦେଖିବେ ମୋ ରେକର୍ଡ଼ରେ, ମୁଁ କହିଥିଲି 20+ରେ ରହିବେ, ଆଉ 21 ନା 22 ତ ଅଛନ୍ତି 20+ରେ, ଏବେ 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 120, ହଁ 1-2 କାଟିଦିଅ, 120ରୁ 1-2 କାଟିଦିଅ, ବଳକାଟା ତାଙ୍କର ବଳକାଟା 120ରୁ ମୁଁ କହିଲି 20+ ରହିବେ, 21 ରହିଲେ। ଆଜି କହୁଛି ଯେଉଁ 120 କଥା କହୁଛନ୍ତି BJP ବାଲା, 1-2 କାଟିଦିଅ, ବଳକାଟା ତାଙ୍କର ଆଉ ଯାହା ଯାହା ରହିଲା କ'ଣ କରିଛନ୍ତି ଲୋକଙ୍କ ପାଇଁ? ଆଜ୍ଞା, କେନ୍ଦ୍ରରେ 10 ବର୍ଷ ରାଜନୀତି ଲୋକଙ୍କ ପାଇଁ କ'ଣ କରିଛନ୍ତି? ହଁ କରିଛନ୍ତି, ମନା ନାହିଁ କରିଛନ୍ତି, ଗୋଟିଏ ଜିନିଷ କରିଛନ୍ତି, ଇନ୍ଦିରା ଆବାସ ଥିଲା ତାକୁ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି, KBK ଯୋଜନାକୁ କାଟିଛନ୍ତି, ଆମ ଯେଉଁ KBK ଅଞ୍ଚଳର ସେ ଯୋଜନାକୁ କାଟିଛନ୍ତି BJP ନରେନ୍ଦ୍ର ମୋଦି, ବେକ ଆମର BRGF ବ୍ୟାକୱାର୍ଡ ପାଇଁ ବୋଲିକି 125 କୋଟି ଟଙ୍କା ଆସୁଥିଲା ଆମର BRGF କଂଗ୍ରେସ ସମୟରେ, ତାକୁ କାଟିଛନ୍ତି। ଆମର ଯେଉଁ କଂଗ୍ରେସ ସମୟରେ ଦେଇଥିଲେ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଦେଇଥିଲେ ଆରମ୍ଭ ହେଇଥିଲା, ତାକୁ କାଟିଛନ୍ତି। ID ବନ୍ଧ ଯୋଜନା କାଟିଛନ୍ତି, ପୋଲିସ ଆଧୁନିକରଣ ପାଇଁ 100-200 କୋଟି 250 କୋଟି 300 କୋଟି ଲେଖା ଆସୁଥିଲା, ତାକୁ କାଟିଛନ୍ତି। ଏ ପ୍ରକାର 9ଟି ଯୋଜନା ସେ କାଟିଛନ୍ତି BJP ସରକାର ଆସିଲା ପରେ,
ଲୋକ ଜବାବ ଦେବେନି, ଆମେ ଲୋକଙ୍କ କଥା କହିବୁନି, ଲୋକ ଜବାବ ଦେବେନି।